କି ସରକାର ଇଏ? କେଉଁ ନ୍ୟାୟ ଦେବେ ଏମାନେ? ଆଙ୍କର ଅଛି ଆଜି ପୁରା ଓଡ଼ିଶା ଭାରତ ବର୍ଷ ଭିତରେ 1 ନମ୍ବର ହେଲା ଆଇନ ଶୃଙ୍ଖଳା ଦୁଷ୍କର୍ମରେ। ଲାଜ ଲାଗୁନି ଏ ମୁଖ୍ୟମନ୍ତ୍ରୀ କି? ଇଏ ଯେଉଁ ମନ୍ତ୍ରୀ ବିଧାୟକ ଅଛନ୍ତି, ଯେଉଁମାନେ ବଡ଼ କଥା ଦେଇକରି ଭାଷଣ ଦେଉଛନ୍ତି, ଆଙ୍କ ମୁହଁକୁ ଛିପ ପକାଇବା ଦରକାର। ଏମାନେ ନୈତିକତା ଭୁଲି ଯାଇଛନ୍ତି ଏବଂ ପ୍ରତିଦିନ ଆଙ୍କର ଚିନ୍ତାଧାରା ଅଛି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। ଧର୍ମଶାଳାରେ ଯିଏ ବିଜେଡ଼ିରେ ବୁଲିବ ତାକୁ ନିର୍ଦ୍ଦୁମ ବାଡ଼େଇ ବନ୍ଧୁକ ଲଗେଇ କହିବେ ବିଜେପି। ଇଏ କେଉଁଠି ଅଛି ଜବରଦସ୍ତି? ଆଜି ଦେଖ ପ୍ରତିଦିନ ଇଏ 16 17 ମାସ ସରକାର ଭିତରେ କ'ଣ ଧର୍ମଶାଳାରେ ନ ହେଉଛି? ସେ କେଉଁ ବିଧାୟକ, କେଉଁ ଦଳର? ସିଏ ସ୍ୱାଧୀନ ବିଧାୟକ। ଇଏ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ତାକୁ ନେଇକରି ନୂଆପଡ଼ାରେ ଷ୍ଟେଜ୍ ଉପରେ ବସେଇକିରି ଭାଷଣ। ମୋହନ ମାଝୀ ନେଇକରି, ମୋହନ ମାଝୀ, ମୋହନ ସାମଲ, ମନମୋହନ ସାମଲ ନିଜେ ନେଇକରି ତାକୁ ଗାଡ଼ିରେ ନେଇକରି ଭାଷଣ ଦେଉ ଦିଆଉଛନ୍ତି, ତାକୁ ଶ୍ରେୟ ଦେଉଛନ୍ତି। ଇଏ ହେଉଛି ବିଜେପି ସଭାପତିଙ୍କର କାର୍ଯ୍ୟକ୍ରମ।